ଦେଖନ୍ତୁ ରାତି ଅଧା 12ଟା 12:30 କେମିତି ପାଗ ଭାତ ଆଉ ଚଣା ଶାଗ ବନ୍ଧାକୋବି ଭଜା କରି ରାତିରେ ବସିକି ଖାଉଛି। वाह ମୁଁ ବସିକି ଅନଉଥିବି ତ ଏ ପାଗ ଦେଖି ମୋର ପାଣି ଆସିଲାଣି। ସବୁବେଳେ ରାତିରେ ସମସ୍ତଙ୍କୁ ଡରିକି ଖାଇଦବ ଏଇ ଅଭ୍ୟାସ ତାର। ଦେଖନ୍ତୁ କେମିତି ପାଗ ଚକୁଡୁଛି କରୁଛି। ଏବେ ଏବେ ସେ ଖାଇବା ଷ୍ଟାର୍ଟ କରିବ। ଖାଉଛି ଦେଖା ମୁଁ ଖାଉଛି। ପାଗ କେତେ ଟେଷ୍ଟ ଲାଗୁଛି। ଲଙ୍କା ଅଧିକ ହେଲା। ପାଣି ଆଣିବେ କି? ଏବେ ଆଣିଛି। ଖାଉଛି ଭାଇ। ପଖାଳ ଭାତ ଫେବରେଟ୍ କିନ୍ତୁ ଶୀତ କରୁଛି ବୋଲି ଗରମ ରାତି 11ଟା।